ଯେହେତୁ ଆପଣ ଯାହାକୁ ପୋଦିନା, ଧନିଆ ପତ୍ରର ପାଣି ଭାବୁଛନ୍ତି, ଯାହାକୁ ତେନ୍ତୁଳିର ପାଣି ଭାବୁଛନ୍ତି, ସେମାନେ ସେସବୁ କେମିକାଲ ୟୁଜ୍ କରିକି ଆପଣମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଯେହେତୁ ଆପଣମାନେ ସତର୍କ ରୁହନ୍ତୁ। ହଁ ଆଜ୍ଞା, ପ୍ରତିଦିନ ଆପଣମାନେ କ'ଣ ଗୁପଚୁପ ଖାଉଛନ୍ତି? ପ୍ରତିଦିନ ଆପଣଙ୍କର ଫେଭରାଇଟ୍ ଗୁପଚୁପ ଯଦି, ଆଜି ଗୋଟେ କର୍ଣ୍ଣାଟକର ଆପଣଙ୍କ ନ୍ୟୁଜ୍ କହିବି, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ନିଶ୍ଚିତ ଆପଣମାନେ ବି ସୁରକ୍ଷା ଓ ସତର୍କ ରହିବା ଆପଣଙ୍କ ନିହାତି ଆବଶ୍ୟକ। କର୍ଣ୍ଣାଟକରେ ସରକାରୀ ରିପୋର୍ଟ ଅନୁସାରେ 22% କ୍ୟାନ୍ସର ପୀଡ଼ିତ ଚିହ୍ନଟ କରାଗଲା, ଯେହେତୁ ସେ ଗୁପଚୁପ ପ୍ରତିଦିନ ଖାଉଛନ୍ତି। ଏଥିପାଇଁ ତା ଦେହରେ ଆର୍ଟିଫିସିଆଲ କଲର ମିଶାଉଛନ୍ତି ସେମାନେ। ଆର୍ଟିଫିସିଆଲ କଲର ଆପଣମାନେ ଖାଇଲେ କ'ଣ ହବ, ଆପଣମାନେ ଭଲ ଭାବରେ ଜାଣିଥିବେ। ଯେହେତୁ ଆପଣ ଯାହାକୁ ପୋଦିନା, ଧନିଆ ପତ୍ରର ପାଣି ଭାବୁଛନ୍ତି, ଯାହାକୁ ତେନ୍ତୁଳିର ପାଣି ଭାବୁଛନ୍ତି, ସେମାନେ ସେସବୁ କେମିକାଲ ୟୁଜ୍ କରିକି ଆପଣମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଯେହେତୁ ଆପଣମାନେ ସତର୍କ ରୁହନ୍ତୁ, ଆପଣ ନିଜ ଦେହକୁ ସୁସ୍ଥ ରଖନ୍ତୁ। ଆଜି କର୍ଣ୍ଣାଟକରେ ଶୁଣିକି ଲୋକେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯଦି 100 ଜଣଙ୍କୁ ଚିହ୍ନଟ କରାହଉଛି, ତା ଦେହରେ 22 ଜଣ ତା ଦେହରେ କ୍ୟାନ୍ସର ପୀଡ଼ିତା ବାହାରୁଛନ୍ତି। ଦେଖନ୍ତୁ ଆପଣମାନେ, ଆମ ଓଡ଼ିଶାର ସମସ୍ତ ଭାଇଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁ ଜିନିଷ ଖାଉଛନ୍ତି, ତା ଦେହରେ ଆଗେ ଚେକ୍ କରନ୍ତୁ, ସେ ଆର୍ଟିଫିସିଆଲ କଲର ଅଛି ମିଶାଉଛି କି ନାହିଁ, କି ସେ ଶୁଦ୍ଧ ଆମକୁ ଖାଇବା ପାଇଁ ଦଉଛି କି ନାହିଁ, ସେ ମାନେ ସଫା ସୁତୁରାରେ କାମ କରୁଛି କି ନାହିଁ। ସେ ଜିନିଷକୁ ଆପଣ ଦେଖି ସବୁ ଜିନିଷ ସବୁବେଳେ ଖାଆନ୍ତୁ। ନିଜ ଦେହ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଶହ ଶହ ଲୋକ ଆପଣ ଦେଖିଥିବେ, ସେଇ ଗୋଟେ ଗୁପଚୁପ ଦୋକାନ, ତା ପାଖରେ ଭିଡ଼ ଜମିଯାଏ। ଯେତେବେଳେ ସେଇ ଷ୍ଟ୍ରିଟ୍ ଫୁଡର ଯେତେବେଳେ ନାଁ ଆସେ, ସମସ୍ତଙ୍କ ମୁହଁରେ ପାଣି ଆସେ। ଅବଶ୍ୟ ସେ ଜିନିଷ ସେଇଭଳିଆ ସ୍ୱାଦିଷ୍ଟ ଜିନିଷ। ହେଲେ ଆଜି ସେ ଜିନିଷ ସେ ହିସାବରୁ ରହିଲା ନାହିଁ। ତା ଦେହରେ ଆର୍ଟିଫିସିଆଲ କଲର ମିଶାଇ, ତା ଦେହରେ ଏସିଡ୍ ମିଶାଇ ସେ ଜିନିଷକୁ ପୁରା ପରିବର୍ତ୍ତନ କରାଯାଇଛି। ଆମ ଦେହ ପାଇଁ କ୍ଷତିକାରକ ଜିନିଷ। ସେ ଜିନିଷରୁ ଆପଣମାନେ ବଞ୍ଚନ୍ତୁ। ନିଶ୍ଚିତ ଆପଣ ଅଲଗା ମାନଙ୍କୁ ଏ ଜିନିଷ ଆପଣ ବତାନ୍ତୁ। ଆମ ଭିଡ଼ିଓ ସେୟାର କରନ୍ତୁ, ଲୋକଙ୍କୁ ଆୱାରନେସ୍ କରନ୍ତୁ। ଯେହେତୁ ସୁସ୍ଥ ରହିବାଟା ଆମର ନିହାତି ଦରକାର। ଆମେ ରହିଲେ ସବୁ କିଛି ହବ। ଆପଣମାନେ ବଞ୍ଚନ୍ତୁ, ଆପଣଙ୍କ ଛୁଆ ପିଲାଙ୍କୁ ବଞ୍ଚାନ୍ତୁ, ଆପଣ ଘରକୁ ବଞ୍ଚାନ୍ତୁ, ଆପଣ ସାଙ୍ଗମାନଙ୍କୁ ବଞ୍ଚାନ୍ତୁ। ଏ ଜିନିଷ ଠାରୁ ଦୂର ହେଇଯାଆନ୍ତୁ। ଯେହେତୁ ଖାଇବାକୁ ମୁଁ କେବେ ମନା କରିବି ନାହିଁ। ଯଦି ଆପଣ ଖାଉଛନ୍ତି, ସେଠି ଯାଇକି ଆପଣ ଚେକ୍ କରି ଖାଆନ୍ତୁ କି ଆର୍ଟିଫିସିଆଲ କଲର ଅଛି କି ନ୍ୟାଚୁରାଲ ଅଛି। ସେ ଜିନିଷ ଚେକ୍ କରନ୍ତୁ, ତାପରେ ଆପଣ ସେ ଜିନିଷ ଖାଆନ୍ତୁ। ଜୟ ହିନ୍ଦ।